Hi guys, good morning, Jay Jagannath, welcome to my channel Chinmayee Odia blog. Show ଚାଲନ୍ତୁ ଦେଖିବା ଆଜି ରୁମ୍ରେ କ'ଣ ରୋଷେଇ ହେଉଛି। ପଚାରି ବୁଝିବା ଆଜିର ରୋଷେଇ କ'ଣ ହେଉଛି। ଓ ହାଏ, ଆଜି କ'ଣ ହେଉଛି ରୋଷେଇ? ଚିକେନ ବିରିୟାନୀ। ମାଛ ଭଜା। ଓ ମାଇ ଗଡ୍, ଇଏ ହେଲା ଚିକେନ ଲେଗ୍ ପିସ୍। ଲେଗ୍ ପିସ୍ଟା ମୁଁ ଖାଇବି। ଆଉ ରାଇସ୍, ଚିକେନ ରାଇସ୍ ରେଡ଼ି, ପେଷ୍ଟ ବି ରେଡ଼ି। ବର୍ତ୍ତମାନ କ'ଣ କଟା ହେଉଛି? ଧନିଆ, ପୁଦିନା, ଦହି ରେଡ଼ି। ଏଇଟା କ'ଣ? ଗାଜର। ଗାଜର ରେଡ଼ି, କଞ୍ଚା ଲଙ୍କା। ଆମର କହିଦେଉଛି, ଚିକେନ ଆମ ଆଡ଼େ 120 ଟଙ୍କା ଅଛି କେଜି, ସରି, 220। ଓଡ଼ିଶାରେ କେଜି କେତେ ଅଛି କମେଣ୍ଟ କରି ଜଣାନ୍ତୁ। ଦେଖିବା ଓଡ଼ିଶା ବାଙ୍ଗଲୋର ଭିତରେ ଫରକ କ'ଣ। ଆଉ ମାଛ ବି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମାଛ ଫ୍ରାଏ ଦେଖୁଛି। ମାଛ ଆସିଛି ଚିନ୍ମୟ ପାଇଁ, ଚିନ୍ମୟୀ ପାଇଁ। ଯେହେତୁ ଚିନ୍ମୟୀ ଚିକେନ ବିରିୟାନୀ ଖାଇବ, କିନ୍ତୁ ଏତେ ଖାଇପାରିବନି, ମାଛଟା ତା'ର ଫେଭରାଇଟ୍। ତ ମାଛ ବି ଆସିଛି। ମାଛ ଏଠି ପଡ଼ିଛି। ମାଛ ହେଲା 180 ଟଙ୍କା ରୋହି ମାଛ। କମେଣ୍ଟ କରନ୍ତୁ ଓଡ଼ିଶାରେ କେତେ ଅଛି। ବର୍ତ୍ତମାନ ମସଲା ପଡ଼ିବ। କେଉଁଥିରେ ପଡ଼ିବ? ଓ ଚିକେନ ବିରିୟାନୀ ରେଡ଼ି ହେବା ପାଇଁ, ତାର ଚିକେନଟା ମ୍ୟାରିନେଟ୍ ହେବା ପାଇଁ ତାର ମସଲା ସବୁ ଦିଆଯିବ। ଫାଷ୍ଟ ଦହି ଦିଆଯାଇଛି। ଦହି, ଓକେ, ତାପରେ? 100ରୁ 150 ଗ୍ରାମ ଭିତରେ। ଦହି ପରେ ହଳଦୀ ପଡ଼ିଲା। ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପଡ଼ିଲା, ଓକେ। ତାପରେ ମିର୍ଚି ପାଉଡ଼ର। ଲଙ୍କା ପାଉଡ଼ର। ଲଙ୍କା ଗୁଣ୍ଡ। ଲୁଣ। ଲୁଣ, ତମେ ଜାଣିଛ ଲୁଣ। ଲୁଣ ପଡ଼ିଲା, ବାସ୍ ଏତିକି, ଆଉ କିଛି ପଡ଼ିବନି। ଆମର 700 ଗ୍ରାମ ଚିକେନ ଆସିଛି, ସେଥିପାଇଁ ଟମାଟୋ ଦେଢ଼ 700 ନାହିଁ, 900। 900 ଗ୍ରାମ। 900 ଗ୍ରାମ, 1 କେଜି। ଦେଢ଼ଟା ଟମାଟୋ କାଟିକି ଦିଆହେଇଛି। ଟମାଟୋ ପଡ଼ିଲା। କଞ୍ଚା ଲଙ୍କା ତିନିଟା। କଞ୍ଚା ଲଙ୍କା ପଡ଼ିଲା, ଓକେ। ପେଷ୍ଟ ପଡ଼ିଲା। 2ରୁ 3 ଚାମଚ ଭିତରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଲା, ୱାଓ। ତାପରେ ଆମର ପାଉଡ଼ର ଦିଆଯିବ। ତାପରେ ମସଲା ସବୁ ପଡ଼ିବ। ଚିକେନ କିଏ ଖାଇବ? ତମେ ଖାଇବ? ଆଜି ରୋଷେଇ କ'ଣ ହେଉଛି? ଜିରା ପାଉଡ଼ର। ଜିରା ପାଉଡ଼ର ପଡ଼ିଲା। ଓକେ, ଜ୍ୱର। ଚିକେନ କିଏ ଖାଇବ? ମାଛ କିଏ ଖାଇବ? ଧନିଆ ପାଉଡ଼ର ଗୋଟେ ଚାମଚ। ଧନିଆ ପାଉଡ଼ର, ଓକେ। ବିରିୟାନୀ ମସଲା ଦିଆଯିବ। ବିରିୟାନୀ ମସଲା, ୱାଓ, ବିରିୟାନୀ ମସଲା, ଓକେ। 2 ଚାମଚ। କେତେ? 2 ଚାମଚ। 2 ଚାମଚ। ଦେଖନ୍ତୁ, ଅଲମୋଷ୍ଟ ସବୁ ପଡ଼ିସାରିଲାଣି। ବର୍ତ୍ତମାନ ପାଇଁ ଫେଣ୍ଟା ଯିବ, ମିକ୍ସ କରାଯିବ। ପଡ଼ିଲା ମାଛ, ଫୁଟିକି ମୋ ଝିଅ ଉପରେ ପଡ଼ିଗଲା, ତେଣୁକରି ମୁଁ ଟିକେ ଦୂରକୁ ପଳେଇ ଆସିଲି। ଚାଲ, ତମ ସୋଫା ଉପରେ ବସ। କ'ଣ ହେଲା? କେଉଁଠି ପଡ଼ିଲା? ପଡ଼ିଗଲା, ଓ ସରି। କିଏ ପକେଇଦେଲା? ହଁ, କ'ଣ ହେଲା? ନିଜେ ପଡ଼ିଗଲା? କ'ଣ ପଡ଼ିଲା? ମାଛ ତେଲ। ହଉ, ତମେ ଯାଅ, ସୋଫା ଉପରେ ବସ। ଯାଅ, ଯାଅ, ସୋଫା ଉପରେ ବସ, ମୁଁ ଆସୁଛି, ଚାଲ। ଆମର ଆଜି ରୋଷେଇ ଚାଲିଛି, ପ୍ରିପାରେସନ୍ ବିରିୟାନୀ, ଚିକେନ ବିରିୟାନୀ। ଆଜି ଚିକେନ ବିରିୟାନୀ ଖିଆ ହେବ, ଦବାଇକି ଖିଆ ହେବ। 3 ମାସ ପରେ ଚିକେନ ବିରିୟାନୀ ଆଜି ଖିଆ ହେବ, ହୋମ୍ ମେଡ଼୍ ଚିକେନ ବିରିୟାନୀ। 3 ମାସ ହେଲା ରୁମ୍ରେ ନଥିଲେ, କାରଣ ସେମାନେ ଗାଁକୁ ପଳେଇଥିଲେ ଓଡ଼ିଶା। ଚିକେନ ପଡ଼ିଗଲା। ଏବେ ଲେଗ୍ ପିସ୍ ଦେଖୁଥିବେ, ଲେଗ୍ ପିସ୍ ଆସିଛି। ଚିକେନଟାକୁ ଏବେ ଭଲ ଭାବରେ ଗୋଳା ହେବ। ଟିକେ ଲେଗ୍ ପିସ୍ ଦେଖେଇ ଦିଅ। ଲେଗ୍ ପିସ୍, ଲେଗ୍ ପିସ୍ଟା କିଏ ଖାଇବ ଆସ, ଲେଗ୍ ପିସ୍ କିଏ ଖାଇବ ଆସ। ତ ଆମର ଚିକେନ ବିରିୟାନୀ ହେଉଛି, ଯେଉଁମାନେ ଚିକେନ ବିରିୟାନୀ ହେଉଛି, ଯେଉଁମାନେ ଖାଇବାର। ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆମ ରୁମ୍କୁ ଆସନ୍ତୁ। ତ ବର୍ତ୍ତମାନ ଅଣ୍ଡା ଦିଆହେବ, ଅଣ୍ଡା ହେବ, ଅଣ୍ଡା ଗୋଟେ ପଡ଼ିବ। ଅଣ୍ଡା ପଡ଼ିଲେ କ'ଣ ହୁଏ? ଚିକେନଟାକୁ ବାନ୍ଧିକି ରଖ। ଓ, ଚିକେନଟାକୁ ଅଣ୍ଡାଟା ବାନ୍ଧିବ। ଆଜ୍ଞା, ଚିକେନରେ ଅଣ୍ଡା ପଡ଼ିଗଲା। ବର୍ତ୍ତମାନ ଭଲ ଭାବରେ ଫେଣ୍ଟା ହବ। ହାତ ଧୋଇଛ? ସାନିଟାଇଜ କରିଛ? Yes. Okay. ସାବୁନରେ ଭଲ ଭାବରେ ଧୋଇ ଦେଇଛି। ସାବୁନରେ ବି ଧୋଇ ଦେଇଛ, ଭେରି ଗୁଡ୍। ତ ବର୍ତ୍ତମାନ ଏକଦମ ରେଡି, ଛକାଛକ। ମାଛ ବି ଚାଲିଛି ଫ୍ରାଏ, ଭଜା ଚାଲିଛି ମାଛ। ଶୁଖିଲା ମସଲା କିଛି ଦିଆହବ। ଶୁଖିଲା ମସଲା ପଡ଼ିବ ଏବେ ବିରିୟାନୀରେ। ଆଣ୍ଡ ରାଇସ୍ ଅଲରେଡ଼ି ରେଡ଼ି ହେଇକି ଅଛି। କ୍ଷୀର ନୁହଁ, ଦହି। କଚୁମ୍ବର ହବ, କଚୁମ୍ବର। କୋଉଟା? ସେଟା ହଉଛି ଗାଜର, ଗାଜର। ଏଟା ଡାଲଚିନି ପଡ଼ିଲା, ଡାଲଚିନି ଏଟା। ଗୋଲମରିଚ। ଗୋଲମରିଚ ପଡ଼ିଲା। ଦୁଇଟା ତେଜପତ୍ର। ତେଜପତା ପଡ଼ିଲା। ଚାରି। ହଲାନ ହଲାନ। ତେଜପତା ଗୋଟେ ସବୁ ପଡ଼ିକି ଫ୍ରାଏ ହେଇଗଲା। ତ ଭଲ ଭାବରେ ଫେଣ୍ଟା ଯିବ। ଫେର ପଡ଼ିବ ତେଲ, ପଡ଼ିବ ଭଲ ଭାବରେ, ତେଲ ପଡ଼ିବ ଭଲ ଭାବରେ। ଆଜି ହବ, ଆଜି କିଏ ଖାଇବ? ତମେ ଖାଇବ? ତମକୁ ମୁଁ ଦେବିନି, ତମକୁ ମୁଁ ଦେବିନି। ଏଇଟା କ'ଣ ପଡ଼ିଲା? ଗୁଜୁରାତି। ଓ, ଗୁଜୁରାତି। ଚିକେନ୍ ଏବେ ବସି ଯାଇଛି ଆମର ଗ୍ୟାସ୍ରେ ବିରିୟାନୀ ହେବା ପାଇଁ। ଦେଖିଲ, ଟିକେ ଓପନ୍ କର। ଚିକେନ୍ କେତେ ୟାମି ହେଇକି ବସି ଯାଇଛି। ଟିକେ ଭଲ କ'ଣ ଭାବରେ କେତେ ସମୟ ବସିବ? 15 ମିନିଟ୍ ତାକୁ କଷା ହବ। 15-20 ମିନିଟ୍ କଷା ହବ। ଲୋ ଫ୍ଲେମ୍ରେ 15-20 ମିନିଟ୍। ଲୋ ଫ୍ଲେମ୍ ଦେଇକି, ଏତିକି ଫ୍ଲେମ୍ ଦେଖନ୍ତୁ ଦିଆହେଇଛି। ଲୋ ଫ୍ଲେମ୍ ଦେଇକି 15-20 ମିନିଟ୍ କଷା ହବ ଭଲସେ। ଭଲ ତ ଦେଖାହେଉଛି, ୟାମି ଦେଖାହେଉଛି। ଦେଖିବା ଆଜିର ଟେଷ୍ଟ କେମିତି ହେଉଛି। ଏମିତି ସେ ବି ଟେଷ୍ଟ ଭଲ କରନ୍ତି। ସୋରିଷ ତେଲ ତା ଦେହରେ 200 ଗ୍ରାମ ଦିଆଯାଇଛି। ସୋରିଷ ତେଲ 200 ଗ୍ରାମ ପଡ଼ିକି ସବୁ ଜିନିଷ ପଡ଼ିଗଲା। ଏବେ ବର୍ତ୍ତମାନ ପିଆଜ କଟା ଚାଲିଛି। ପିଆଜ ଦିଆଯିବ। ପିଆଜ ଦିଆହେବ। ଆମର ଗୋଟେ ଥର ମାଛ ଫ୍ରାଏ ହେଇସାରିଲା ଚିନ୍ମୟ ପାଇଁ। ଚିନ୍ମୟ ଟିକେ ମାଛକୁ ଭଲ ପାଏ, ତ ସେଥିପାଇଁ ଚିନ୍ମୟ ପାଇଁ ଆସିଗଲା। ଭଜା ହେଇକି ଫ୍ରିଜରେ ରହିଯିବ। ଚିନ୍ମୟ ଯେତେବେଳେ ମନା କରିବ, ସେତେବେଳେ ଖାଇବ। ଓକେ, ତମେ ଚିକେନ୍ ଖାଇବ ନା ମାଛ ଖାଇବ? ଚିକେନ୍ ଖାଇବ ନା ମାଛ ଖାଇବ? କ'ଣ ଖାଇବ? ଚିକେନ୍ ତମର ହବ, ଚିକେନ୍ ବିରିୟାନୀ ଖାଇବ। ପଚାରୁନ ମାମାକୁ, ମାମା ପକେଇଦେଲେ ମୁଁ କ'ଣ ଖାଇବି? ବିରିୟାନୀ ହେଲେ ଖାଇବ, ମାଛ ଫ୍ରାଏ ହେଉଛି ଖାଇବ। ସେଟା ତ ତମେ ସବୁ ବିରିୟାନୀ ପକେଇଦେଲେ ଆମେ ଖାଇବୁ କେମିତି, ପଚାରୁନ। ପକେଇଦେଲି ବା, ସେଥିପାଇଁ ଖାଇବ। ତମେ କ'ଣ ଖାଇବ? ବିରିୟାନୀ ଖାଇବ ନା ମାଛ ଖାଇବ? ସାଇକେଲ ଚଲେଇବେ ଏବେ ଚିନ୍ମୟୀ। ତ ବର୍ତ୍ତମାନ ପାଇଁ ଚିନ୍ମୟୀ ଟିକେ ସାଇକେଲ ଚଲେଇବେ, ସବୁ ଦେଖିବେ। ଚଲ ସାଇକେଲ। ଏଇ ଦେଖ, ଚିନ୍ମୟୀ ସାଇକେଲ ଚଲା ହେଉଛି। ଚିନ୍ମୟୀ ଦେଖିବେ ଏବେ। ସେଠି ନ, ଫ୍ରଣ୍ଟରେ ସାଇକେଲ ଚଲା। ହଁ, ସାଇକେଲ ଚଲାଅ, ଦେଖିବେ ସବୁ ସାଙ୍ଗମାନେ ଦେଖିବେ ସମସ୍ତେ। ତ ଏଇ ଚିନ୍ମୟୀ ସାଇକେଲ ରେଡି ଦେଖନ୍ତୁ। ଚାଲ, କୁଆଡ଼େ ଯାଉଛ? କୋଉଠିକି? ଦୋକାନକୁ ଯାଉଛ? କ'ଣ ଆଣିବ? ଲେସ୍ କୁରକୁରି ଆଣିବ? ହ୍ୟାଲୋ, ହାଏ, ଫାଇନାଲି ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ ବିରିୟାନୀ ଏକଦମ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଠି ଚିନ୍ମୟୀ ବସିକି ଖାଉଛି ତାର ସ୍ପାଇସଲେସ୍ ଚିକେନ୍ ରାଇସ୍ ପ୍ଲସ୍ ଫିସ୍। ଆମର ଚିକେନ୍ ବିରିୟାନୀ ଦେଖନ୍ତୁ କେତେ ୟାମି ଦେଖାଉଛି। ଆଣ୍ଡ କଚୁମ୍ବର, ଚିକେନ୍ ଗ୍ରେଭି, କଚୁମ୍ବର ବହୁତ ଟେଷ୍ଟି ହେଇଛି ଜଣାପଡ଼ୁଛି ଦେଖିବାରୁ। ତ ଚାଲ ଫ୍ରେଣ୍ଡସ୍, ଏବେ। ଟେଷ୍ଟ କରିକି ଦେଖିବା କ'ଣ ହେଇଛି ଚିକେନ୍ ବିରିୟାନୀ।